ରାଜୁ 30 ବର୍ଷ ହବ ଦିଲ୍ଲୀର କଣ୍ଡକ୍ଟର ଭାବରେ କାମ କରେ। ସେ ସବୁଦିନ ସକାଳୁ ଗାଧୁଆ ପାଧୁଆ ସାରି ଟିକେଟ ମେସିନକୁ କାନ୍ଧରେ ପକାଇ କୁହେ, ଟିକେଟ ନିଅ ଟିକେଟ। ସେ ବସରେ ଚଢୁଥିବା ସବୁ ବ୍ୟକ୍ତିଙ୍କୁ ରାଜୁ ଚିହ୍ନିଥିଲା। ସେ ବୁଢୀ ଲୋକ ଯିଏକି ସବୁବେଳେ ଝରକା ପାଖରେ ବସେ, ସ୍କୁଲର ପିଲାମାନେ ଯେଉଁମାନେ ସବୁବେଳେ ମଜାମସ୍ତି କରନ୍ତି। ହେଲେ ଆଜି ସବୁଠାରୁ ଅଲଗା କିଛି ଥିଲା। ରାଜୁର ଆଜି ଚାକିରିର ଶେଷ ଦିନ ଥିଲା। ଡବାରେ କିଛିଟା ମିଠା ଆଉ ଫୁଲମାଳ ଦେଇ ତାକୁ ବିଦାୟ ଦିଆଯାଇଥିଲା। ହେଲେ ତା ମନ ସବୁଠାରୁ ଦୁଃଖ ଥିଲା। ଯେତେବେଳେ ବସ୍ ଚାଲିଲା, ସବୁ ଯାତ୍ରୀଙ୍କୁ ଧ୍ୟାନ ସେ ଦେଖିଲା। ଶେଷ ଷ୍ଟପ୍ ଆସିଲା। ଡ୍ରାଇଭର ରାମୁ ଗାଡ଼ିଟାକୁ ରଖିଦେଲା। ରାଜୁ ଗୋଟେ ଦୀର୍ଘ ନିଶ୍ୱାସ ନେଲା ଆଉ ବସ୍ରୁ ଓହ୍ଲେଇଗଲା। ସେତିକିବେଳେ ପଛପଟୁ ଗୋଟେ ଶବ୍ଦ ଆସିଲା, ରାଜୁ ଭାଇ। ଏ ହେଉଛି ସେଇ ସ୍କୁଲର ପୁଅ ଯିଏ କେବେ କଲେଜ ଯାଉଛି। ରାଜୁ ଶୁଣି ବହୁତ ଖୁସି ହୋଇଗଲା। ରାଜୁର ଆଖି ଭରି ଆସିଲା ଆଉ ସେ ସେଇଦିନ ଅନୁଭବ କଲା ଯେ ସେ କେବଳ କଣ୍ଡକ୍ଟର ନଥିଲା, ପ୍ରତ୍ୟେକଟି ମଣିଷର ଜୀବନ ସହିତ ଜଡ଼ିତ ହୋଇଯାଇଥିଲା।